କାହିଁକି ବଞ୍ଚି ତମକୁ ଚରିତ୍ର ବିକାଶ ଦେଇ ବହୁତ ସୁଖରେ ଗୋଟେ ସଂସାରରେ ବଞ୍ଚେ ଏ ଦେଇ ତମେ କଣ ସେଦିନ କହୁଥିଲ ବିରକ୍ତି ହାତରେ ପ୍ରୀତିର ମହତ୍ଵ ବହୁତ ବେଶୀ ଆଜି ମହତ୍ଵକୁ ମହରକ କରି ବିରକ୍ତି ତର୍କି ଚିପି ମାରି ଦଉଛ କାହିଁକି ପ୍ରଭାବ କରିଦିଅ ଏ ବିରକ୍ତି ହାତରେ ପ୍ରୀତିକୁ କିଣାବିକା କରାଯାଏନି ଭାଗ୍ୟରେ ଥିଲେ ବିରକ୍ତି ମାଗଣାରେ ମିଳେ पवित्र संपर्क सीता से कलंक पाई मिले जो तारा आघात पवित्र संपर्क सीता से कलंक पाई मिले जो तारा आघात Papa bayi, lola kaya sita, jivi se aji, sajiya mi